ଆମ ଗହଣରେ ଅଛନ୍ତି ଯାତ୍ରା ମୋହିନୀର କମେଡ଼ିଆନ ନେଉଳ ଭାଇ। ତାଙ୍କ ମୁହଁରୁ ଶୁଣିବା ନାଟକ କେମିତି ଲାଗୁଛି, ଆଉ କିଛି ସଂଳାପ, ଆଉ କେମିତି ଫିଲ୍ କରୁଛନ୍ତି ଯାତ୍ରା ମୋହିନୀକୁ ଆସିକି। ନେଉଳ ବାବୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, କ'ଣ ମୋହିନୀକି ଆସିଛନ୍ତି ନୂଆ କରି, ନୂଆ ପାର୍ଟି, କେମିତି ଚଳୁଛନ୍ତି, କ'ଣ ହେଉଛି? ନୂଆ ପାର୍ଟି ବୋଲି ଆମର ଏଠି ସବୁ ଠିକ୍ ଚାଲିଛି। ତାପରେ ଆମର ଯେମିତି ବଡ଼ ପାର୍ଟିରେ ଖାଇବା ପିଇବା ହୁଏ, ଆମେ ବି ଦେଖିକିରି ଆଇଛୁ। କିନ୍ତୁ ଖାଇବାଟା ବି ବହୁତ ଉନ୍ନତ ଧାର, ଉନ୍ନତ ଧାରା ବୋଲି ମାନେ ଯେମିତି ଖାଇବାକୁ ଦିଆଯାଏ, ଘରେ ଶାନ୍ତିରେ କରାଯାଏ, ସେଇ ପ୍ରକାର ଖାଦ୍ୟ ଆମର ହୁଏ। କିନ୍ତୁ ତ ଏଇଠି ଗୋଟେ କୋଶ୍ଚିନ୍ ମୁଁ କରୁଛି, ଏଠି ପାର୍ଟିକି ବଞ୍ଚେଇବା ପାଇଁ ଆପଣ ଏଇ କଥା କହୁଛନ୍ତି ନା ସତ କହୁଛନ୍ତି? ନା, ଏଇଟା ସତ କଥା। ମୋତେ ବି ଯିଏ ମାନେ ଫୋନ୍ କରୁଛନ୍ତି, ମୁଁ କହିଲି ଖାଇବା ପୁରା ଛିନଛତର ଖାଇବା କି ଖାଇବା ପ୍ରୋବ୍ଲେମ୍ କହିପାରିବେ ନା। ଜଣଙ୍କ ଖାଦ୍ୟ ଦୁଇ ଜଣ ଖାଇଲା ବାକି ଆମେ ଖାଉଛୁ, ମାନେ ଦୁଇ ଜଣ ଖାଦ୍ୟ ଯେମିତି ଜଣେ ଖାଇବ, ସେଇ ପ୍ରକାର ଖାଦ୍ୟ ଦିଆହେଉଛି। ଆଉ ସବୁ ଯାକ ମାନେ ପାଣିଆ ବି, ଡାଲି ବି ପାଣିଆ ନୁହଁ, ସବୁ କାଠୁଆ, ଯେମିତି ଘରୁଆ ନା ଖାଇବା ସେଇ ବାଗିଆ ଖାଇବା। ତେଣୁ ଉପରବାଲାଙ୍କ ହାତରେ କଥା, ଯେମିତି ଭଗବାନ ଚାହିଁବ ପାର୍ଟି ଉପରକୁ ଉପରକୁ ଯିବ। ଆମେ ବି ଯେଉଁ କଳାକାର ଏଠି ସବୁ ଯୋଗ ଦେଇଛନ୍ତି, ସେମାନେ କି ତାଙ୍କ ପରିବାର ପୁଣି ସମସ୍ତର ଅଛି ବଞ୍ଚିବା ପାଇଁ, ସେମାନେ ବି କିଛି ଆହାର ପାଇପାରିବେ। ତେଣୁ ପାର୍ଟି ଯଦି ଡାଉନ୍ ପଡ଼ିବ, ତେଣୁ ଉପରବାଲାଙ୍କ ହାତରେ, ଆମେ କିଛି କହିପାରିବା ନାହିଁ। ତେଣୁ ମାଲିକ ଯଦି ଠିକ୍ ଭାବରେ ଆମକୁ ନେଇକରି ଚଳେଇ ଚାହିଁଲା କି ଆମକୁ ଠିକ୍ ଭାବରେ ଦାନା ଦେଇପାରିଲା, ତେଣୁ ପାର୍ଟି ଆଉ ଡାଉନ୍ ପଡ଼ିବନି କି ଡାଉନ୍ କରିପାରିବେ ନାହିଁ, ଏଇଟା ଆମ ଗ୍ୟାରେଣ୍ଟି। ଆଚ୍ଛା, ଆପଣଙ୍କର ଯୋଉ କମେଡି ପାର୍ଟଟା ପଡ଼ିଛି, କ'ଣ ସେଥି କିଛି ସଂଳାପ କୁହନ୍ତୁ, ଆଉ କ'ଣ କ୍ୟାରେକ୍ଟରଟା କ'ଣ ଆପଣ? ଡାଇଲଗ ତ କହିହେବନି, ମୋ ଜିଭ ଟୁଣ୍ଡୁକା ହେଇଛି, ନାଳି ଯାଉଛି, ତଥାପି କହୁଛି। ସିଏ କ'ଣ ହେଇଛି ଯେ ଆମର ଯେମିତି ନାଟକ ହେଉଛି, ନିଜ ସ୍ୱାମୀ ମୋତେ ଭଲ ଲାଗୁନାହିଁ। ତା ଭିତରେ କ'ଣ ହେଇଛି ଯେ ମୋ ସଂଳାପ ହେଇଛି ଯେ ନିଜ ସ୍ୱାମୀ ଯେତେବେଳେ ଭଲ ଲାଗୁନି, ତେଣୁ ଯୋଗୁଁ ମୁଁ କ'ଣ କରିଛି, ସ୍ତ୍ରୀ କି କ'ଣ କରିଛି, ସେ ସ୍ତ୍ରୀ ହେଇଯାଇଛି, ମୋର ସ୍ୱାମୀ ଭୂମିକାରେ ପାଠ କରୁଛି, ମୁଁ ତା ସ୍ତ୍ରୀ ଭୂମିକାରେ ପାଠ କରୁଛି, ମାନେ ଅପୋଜିଟ୍ ଆମର ପାଠ। ଆମର ଯେମିତି ସ୍ତ୍ରୀ ମୋର ସାବିତ୍ରୀ ବ୍ରତ କରେ, ଇଏ କରେ, ତେଣୁ ମୁଁ ସିଏ ସାବିତ୍ରୀ ବ୍ରତ କରୁନାହିଁ, ମୁଁ ଓଲଟି ତା ପାଇଁ ସାବିତ୍ରୀ ବ୍ରତ କରୁଛି। ଯେମିତି ଓଷା କରାଯାଏ ସେମିତି ଓଷା କରୁଛି। ତାକୁ କଷ୍ଟ ହେବ ନାହିଁ ବୋଲି ଓଲଟି ଦୁଇ ଜଣଙ୍କର ପିଲା ମୁଁ ବି ପିଲା ପେଟରେ ରଖିଛି, ମାନେ ପିଲା ଜନ୍ମ ବି ମୁଁ ତା ଭିତରେ ତାକୁ କଷ୍ଟ କରିକି ସହୁଛି। ଦେଖିଲା ବେଳକୁ ସିଏ ଯୋଗଣୀ ଖିଆ ପୁଣି ଜେଜେ ସାଙ୍ଗରେ ଯାଇକି ମେକଅପ୍ ହେଉଛି। ତେଣୁ ତା ପରବର୍ତ୍ତୀ ଆଉ ଗୋଟେ ସିନ୍ ତ ହେଇନି, ତାପରେ ପରେ ମୁଁ ଯାହା ଉଗାଳିବା କଥା ଉଗାଳି ଦେବି, ସେଇଠି ପୁରା ସୋରିଷ ତେଲକୁ ରିଫାଇନ୍ କରିଦେବି ଆଉ। ତା ମାନେ ସମ୍ପୂର୍ଣ୍ଣ ଭାବେ କମେଡିଟା ବହୁତ ବଢିଆ ହେଇଛି। ପୁରା ବଢ଼ିଆ ହେଇଛି କମେଡ଼ି, ତେଣୁ ଦର୍ଶକ ଦେଖିଲେ ନିହାତି ଖୁସି ହେବେ। ନିହାତି ଖୁସି ହେବେ, ଗ୍ରହଣ କରିବେ, କାହିଁକିନା ନୂଆ ଜିନିଷଟା ଏଇଟା ଅପୋଜିଟ୍ ହେଇଛି ନା। ଯେତେବେଳେ ମୁଁ ମାନେ ମାଇହା ଟାଇପ୍ର ହେଇକିରି ସ୍ୱାମୀର ସେବା କରୁଛି, ଇଏ କରୁଛି, ସିଏ ଯେତେବେଳେ ସ୍ତ୍ରୀଟା ହେଇକିରି ମୋତେ ମାନେ don't care, ମୁଁ ଘଇତା, ମୁଁ ଆମ କରିଛି, ସରକାରୀ ଚାକିରି ଆସେ, ମୋତେ ଯଦି ଜେଜେ ପଚାରୁଛି, କ'ଣ ଇଏ ତ ସ୍ତ୍ରୀ, ତୁ କ'ଣ ସ୍ତ୍ରୀ ସେବା କରୁଛୁ, ସାବିତ୍ରୀ ବ୍ରତରେ ସ୍ତ୍ରୀ ସ୍ୱାମୀ କି ମାନେ ସ୍ତ୍ରୀ କି ମୁଣ୍ଡିଆ ମାରୁଛୁ? ମୁଁ କହିଲି, ଜେଜେ, ସିଏ କ'ଣ ମୋ ସ୍ତ୍ରୀ? ଆଉ ସିଏ ବା ମୋର ସରକାରୀ ଚାକିରିଆ ଘଇତା। ଆଉ ସିଏ କହୁଛି, ତୁ କିଏ? ମୁଁ ବା ତା ମାଇପ। ଆଚ୍ଛା, ପିଲା ଜନ୍ମ କରିବା କି? ପିଲା ଏଇଠି ଦେଖେ, ପିଲା ତାର ମୁଁ ଜନ୍ମ କରିବି। ହେ, ପିଲା କ'ଣ ପୁଅଟା ଜନ୍ମ? ମୋ ଆଗରୁ କେତେ କେତେ ଲୋକ ପିଲା ଜନ୍ମ କରିଯାନ୍ତି, ମୁଁ କାହିଁ କରିପାରିବିନି? ଏମିତି ବହୁତ ଭଲ ଡାଇଲଗ ଅଛି। ମୋ ଜିଭ ଟିକେ ଟୁଲୁକା ହେଇଛି, ନାଳେଇ ଯାଉଛି କଥା ଗୁଡ଼ାକ। ତେଣୁ ଡାଇଲଗ ଆମେ ଭଲ କିନି କ୍ଲିୟର ଘୋଷିନୁ। ଆ ପରେ ପରେ ବିଜେଏମ୍ ପରେ ପରେ ଆମର ଫ୍ରି ହେଇଯିବୁ, ଆମେ କହିପାରିବୁ। ଯାହା ହଉ, ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ କ'ଣ କହିବେ? ଦର୍ଶକକୁ କହୁଛି, ଯଦି ଆମକୁ ମାନଙ୍କୁ ଭଲ ପାଉଥିବେ କି କଳାକାରକୁ ଭଲ ପାଉଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।